ହାଏ ଫ୍ରେଣ୍ଡସ୍ ମାନେ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ ଆୟୁର୍ବେଦ ବିଜ୍ଞାନକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଆପଣମାନେ ନିଜ ପାର୍ଟନର୍ କିମ୍ବା ଆପଣଙ୍କ ୱାଇଫ୍, ସ୍ତ୍ରୀମାନଙ୍କୁ କେମିତି ଖୁସିରେ ରଖିପାରିବେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଏମିତି ଏତିକି କହିବାକୁ ଚାହୁଁଛି, ଯଦି ଆପଣମାନେ ଆମ ଚ୍ୟାନେଲ୍କୁ ନୂଆ ହେଇକି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ଟି ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ହୁଏ ନା, ଆମର ଯେଉଁ ଦୈନନ୍ଦିନ ଜୀବନରେ ଯଦି ଆପଣ ବିବାହ ହୋଇଥିବେ, ତାହେଲେ ଆପଣଙ୍କ ନିଜ ପାର୍ଟନର୍କୁ, ନିଜ ୱାଇଫ୍ କିମ୍ବା ନିଜ ସାଥୀକୁ ଆପଣମାନେ ଅଧିକାଂଶ ଲୋକ ଖୁସିରେ ରଖିପାରନ୍ତିନି। କାହିଁକି ନା ଦେଖନ୍ତୁ, ସେଇଟା ଯେଉଁ କିଛି ସାଇଡ଼୍ର ହେଉନା କାହିଁକି, ସେଇଟା ଫିଜିକାଲ୍ ରିଲେସନସିପ୍ ହେଉ କିମ୍ବା ଟାଇମ୍ ଦେବାର ହୋଇଥାଉ, ତ ସେଇ ସବୁ ଜିନିଷରେ ଆପଣମାନେ କେମିତି ତାଙ୍କୁ ଖୁସି କରିପାରିବେ, ସେ ବିଷୟରେ ଆଜି କହିବାକୁ ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ବି ପାର୍ଟନର୍ଙ୍କ ସହିତ ଫିଜିକାଲ୍ ରିଲେସନସିପ୍ ଯଦି ଭଲ ହେଲାନି, ତାହେଲେ ଦେଖିବେ ଆପଣଙ୍କ ପାର୍ଟନର୍ ମାନେ ଅଲଗା ପୁରୁଷମାନଙ୍କ ଆଡ଼କୁ ଆକର୍ଷିତ ହୋଇଥାନ୍ତି। ସେଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ତ ସେଇ ବିଷୟରେ ଆମେ ଆଉ ଗୋଟେ ଭିଡ଼ିଓରେ ସେଇଟା ଡିସ୍କସ୍ କରିବା। ଚାଲନ୍ତୁ, ଆଉ କିଛି ଅନୁସାରେ ଆପଣମାନେ କେମିତି ତାଙ୍କୁ ଖୁସି କରିପାରିବେ। ଯେମିତି ଦେଖନ୍ତୁ, ଯଦି ଆପଣ କେଉଁଠି ଜବ୍ କରୁଛନ୍ତି, ତାହେଲେ ତାଙ୍କୁ ଟାଇମ୍ ଦେଇପାରନ୍ତିନି। କେତେବେଳେ ଟିକେ ଭଲସେ ମିଠା କଥା ହେଇକି, ମାନେ କଥାବାର୍ତ୍ତା ହେଇ ନପାରିଲେ ସେମାନେ ଟିକେ ଅପସେଟ୍ ହେଇଯାଆନ୍ତି। ତ ଆପଣମାନେ ତାଙ୍କୁ କେମିତି ଖୁସି କରିପାରିବେ? ଦେଖନ୍ତୁ, ସେମାନେ ବି ନିଜ ଆପଣ ପାର୍ଟନର୍ ଯେଉଁ ଅଛନ୍ତି, ଦିନସାରା କାମ କରିକି ଛୁଆ ପିଲାଙ୍କ କଥା ବୁଝିଥାନ୍ତି ଏବଂ ଆପଣଙ୍କ କଥା ବୁଝିଥାନ୍ତି, ହେଲେ ନିଜର ଚିନ୍ତା ସେମାନେ କେବେ ବି କରିନଥାନ୍ତି। ସେ ତାଙ୍କୁ ଖୁସି କରିବା ଦାୟିତ୍ୱ ହେଉଛି ଆମର। ତ ଆପଣମାନେ କେମିତି ଖୁସି କରିପାରିବେ? ଦେଖନ୍ତୁ, ଆପଣମାନେ ତାଙ୍କ ପାଇଁ କିଛି ସମୟ ୱିକେଣ୍ଡ ଟାଇମ୍ରେ, ଆପଣଙ୍କର ଯେଉଁ ରବିବାର ଦିନ, କାହାର ଶନିବାର ଦିନ ଛୁଟି ଥାଏ, ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ। ଟାଇମ୍ ସ୍ପେଣ୍ଡ କରନ୍ତୁ ତାଙ୍କ ସହିତ, ତାଙ୍କୁ ଟିକେ ଭଲ କଥା କୁହନ୍ତୁ, କେବେ ମୁଭି ଦେଖେଇବାକୁ ନିଅନ୍ତୁ। ମାନେ ଆପଣ ତାଙ୍କୁ କେତେ ଭଲ ପାଆନ୍ତି, ସେଇଟା ଟିକେ ଆପଣଙ୍କୁ ଦେଖେଇବାକୁ ପଡ଼ିବ। ଆପଣ ଭଲ ପାଆନ୍ତି, କିନ୍ତୁ ସେ କଥା ଆପଣ ଦେଖନ୍ତୁ, ପରିବାର ପାଇଁ ଖଟୁଛନ୍ତି, କାମ କରିଥାନ୍ତି, ହେଲେ ସେ କଥା ସେମାନେ ବି ବୁଝିଥାନ୍ତି। ହେଲେ ତାଙ୍କ ସହିତ ଯଦି ଆପଣମାନେ ଟିକେ ଟାଇମ୍ ସ୍ପେଣ୍ଡ ନ କଲେ କି ତାଙ୍କ ସହିତ ଟିକେ ଭଲସେ କଥା ନହେଲେ, ଆପଣ ବି କାମ କରିକି ଆଇଥିବେ, ଥକି ଯାଇଥିବେ, ଆଉ ଆପଣ ଆସିକି ସିଧା ମାନେ ଖାଇବା ଖାଇକି ଶୋଇଯାଆନ୍ତି ଅଧିକାଂଶ ଲୋକ। ତ ସେଥିରେ କ'ଣ ହୋଇଥାନ୍ତି, ସେମାନେ କଥାବାର୍ତ୍ତା ନ ହେଇଥିଲେ, ତାଙ୍କ ସହିତ ଫିଜିକାଲ୍ ରିଲେସନସିପ୍ ଭଲ ନ ରହିଲେ ସେମାନେ ଅପସେଟ୍ ହେଇଥାନ୍ତି। ତ ଆପଣମାନେ ତାଙ୍କ ସହିତ ଯଦି ଭଲସେ କଥା ହେବେ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ତାହେଲେ ସେମାନେ ଆପଣଙ୍କୁ ବହୁତ ଭଲରେ ଭଲ ପାଆନ୍ତି, ଭଲ ପାଇବେ ଏବଂ ଆପଣଙ୍କ ପରିବାର ବି ସୁଖରେ ରହିବ। ଆପଣଙ୍କ ଯେଉଁ ବିବାହ ଜୀବନଟା ଭଲରେ କଟିବ। ତ ତାଙ୍କ ସହିତ ଆପଣମାନେ ଟାଇମ୍ ସ୍ପେଣ୍ଡ କରନ୍ତୁ ଏବଂ ଭଲସେ ରୁହନ୍ତୁ। ଯଦି ଆପଣମାନେ ତାଙ୍କ ସହିତ ଭଲସେ ଟାଇମ୍ ସ୍ପେଣ୍ଡ କରିପାରୁଛନ୍ତି, ତାଙ୍କୁ ଟାଇମ୍ ଦେଇକି ଭଲସେ କଥାବାର୍ତ୍ତା ଏବଂ ତାଙ୍କର ଟିକେ ମାନେ ଖ୍ୟାଲ ରଖିପାରିବେ, ତାହେଲେ ଆପଣଙ୍କର ଯେଉଁ ବିବାହ ଜୀବନଟା ଭଲରେ କଟିବ। Thank you.